କହି ଦେଖାନ୍ତୁ ଆପଣ ଆପଣ ମାରିକି ଦେଖାନ୍ତୁ ତାପରେ ଦେଖିବେ ମୁଁ କ'ଣ କରିବି ତାପରେ ଦେଖିବେ ମୁଁ କ'ଣ କରିବି ମାରିକି ଦେଖାନ୍ତୁ ଆପଣ ମାରିବେ ଆପଣ ମତେ ମାରିବେ ଆପଣ ମତେ ମାରିବେ କ'ଣ କହିଲେ ଛାତ ଉପରୁ ଧକ୍କା ଦେବେ ଯୁକ୍ତି କାଇଁ କଢୁ ତମେ ଯୁକ୍ତି କାଇଁ କଢୁ ଭାଇ ମୋ ହାତ ଛାଡ଼ ମୁଁ ତମ ହାତ ଧରୁଛି କି ମୁଁ ତମ ହାତ ଧରୁଛି କି ତମେ ମାରିବାକୁ କ'ଣ ମୋ ପାଖକୁ ଆସୁଛ ତମେ ମାରିବାକୁ କ'ଣ ମୋ ପାଖକୁ ଆସୁଛ କ'ଣ ପାଇଁ ମାରିବାକୁ ମୋ ପାଖକୁ ଆସୁଛ ତମେ ଗୋଡ଼େଇକି ଆଇଛ ସେଠୁ ଗୋଡ଼େଇକି ଆଇଛ ଯୁକ୍ତି କହୁଛ ବୋଲି ମୁଁ ପଚାରି କହିଛି ଜେଇ ମନା କଲେ ଜେଇ ନିଜେ ମନା କରିଯାଇଛନ୍ତି ଜେଇ ଏଇଠି ମନା ମୁଁ ରଖିଛି ପ୍ରୁଫ ମୁଁ ପ୍ରୁଫ ରଖିଛି ଆପଣ ଜେଇବେ କଥାରେ ଚାଲିବେ ଜେଇ ତ କଥାରେ ଚାଲିବେ ନା ମୁଁ ତ କେହି ନୁହଁ ମୁଁ ଗାଁର ସାଧାରଣ ଲୋକଟାଏ ଜେଇବା କହିଗଲେ ରୋଡ ଉପରେ ଆପଣଙ୍କୁ କାମ ବନ୍ଦ କର ବୋଲି କହିଗଲେ ଆପଣ ଶୁଣୁନାହାନ୍ତି ଆମେ ତ ରଖିଛୁ ନା ଆମେ ରଖିଛୁ ମାରିବାକୁ ଓଡ଼ାଇକି ଆସୁଛନ୍ତି ଆମେ ବି ଗୋଟେ ଏଫଆଇଆର ଦବୁ ଆମେ ହଁ ନା କିଛି ଦରକାର ନାହିଁ ଆମେ ଏଫଆଇଆର ଦବୁ ଆପଣ ମାରିବାକୁ କହିଛନ୍ତି କାମ ବନ୍ଦ କର କାମ ବନ୍ଦ କର କାମ ବନ୍ଦ କର କାମ ବନ୍ଦ କରିବ ଯେଇ ମନା କରିଗଲେ ତ କାମ ବନ୍ଦ କରିବ ତମେ ଭାଇ ସେମିତି କହିପାରିଥାନ୍ତ ମାରିବାକୁ ଆସ ମୋ ହାତ କାଇଁ ଧରିଛ ମାରିବାକୁ ଆସ ମୁଁ ପ୍ରୁଫ ରଖିଛି ମାରିବାକୁ ଆସ ତମେ ସିଏ ଧମକେଇଛନ୍ତି ମାରିବାକୁ ଆସ ସେଟା ଆମର ପ୍ରମାଣ ଦରକାର ତେଣୁ ବର୍ତ୍ତମାନ ମୁଁ ଭିତରେ ତଳ ଦେଖିଲି କିଛି ନାହିଁ କିଛି ତଳଟା ନାହିଁ କ'ଣ କଲେ ପାଣିଟା ଗଳିବ ସେମିତି ଆମେ ଜାଣିବା ଆଜ୍ଞା ଦରକାର ସେଟା ହେଉଛି ବଡ଼ କଥା କେମିତି ଆପଣ ଆଉ ଜାଣିପାରିବେ ଏତିକି ତ ବ୍ଲିଡିଂ କରିସାରିଲେଣି ନା ଏତିକି ତ ବ୍ଲିଡିଂ ହେଇସାରିଲାଣି ଆପଣ କୋଶ୍ଚିନ୍ ଗୋଟା କହିଲେ ମୁଁ କୋଶ୍ଚିନ୍ କହୁଛି ଆପଣଙ୍କର ଏଇଟା କ'ଣ ହେଇଛି ସେଟା ମୁଁ ଜାଣିବି ଆପଣ ଶୁଣନ୍ତୁ ପଇସାରେ ତ ଆପଣ କହିବେ ଆପଣ କେଉଁ ମାନେ କେଉଁ ଇଏରେ ଅଛନ୍ତି କ'ଣ ସବୁଥିରେ ମୁଁ ଅଛି କେଉଁଥିରେ ମୁଁ ସବୁଯାକ ମେନ୍ ଏକୁଟିଆ ସବୁଯାକ କରିଦେବି ହେଲା ଶୁଣ ଯେଉଁ ଜିନିଷଟା ଆପଣ ବର୍ତ୍ତମାନ ଆସିକି ଅଭିଯୋଗ ଆପଣ କଲେ ଯେ କାମଟାକୁ ବନ୍ଦ କରିବେ ଆପଣ କୁହାଲା ଯେଇ ମନା କରିଗଲେ ବିଜୁଆଲ ନେଇଯିବି ହେଲା କଣ୍ଟ୍ରାକ୍ଟର ନୁହଁ ଜେଇ ମନା କରିଗଲେ ତମେ ଆମକୁ ଜେଇ ମନା କରିଗଲେ ଆପଣଙ୍କୁ ଜେଇ ମନା କରିଗଲେ ଜେଇ ମନା କରିଗଲେ ଗପରା କହିବ ନାହିଁ ଏଠି ସେଠି ତମେ ଆମକୁ ବନ୍ଦ କର ନା ତୁ ବନ୍ଦ କର ସେ ମନା କଲେ ଆମେ ଦେଖ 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 ଆମେ ଏଇଠି ବସିବୁ ଏଇଠି ବସିବୁ କୁହ ନା ଶୁଣ କଥାବାର୍ତ୍ତାର ସଂଯମତା ରଖିବା କର ମୁଁ ଭଲରେ କଥାବାର୍ତ୍ତା କରୁଛି ସଂଯମତା ରଖିବା କର କଣ କଣ ମୁଁ ଗରମ ଦେଖେଇନି ମୁଁ ଗରମ ଦେଖେଇନି ମୋ ଗରମ ରୂପଟା ତମେ ଦେଖିନ ତୁ ଦେଖିନୁ ତମେ ଦେଖିନ ହେଲା ଯୋଉଥିପାଇଁ ଏଠିକି ଆସ ସେ କାମ କର ଦେଖିନୁ ହଁ ହେଲା ପୁଣି ତୁ ତା ବ୍ୟବହାର କର ନା ଭାଇ ସମ୍ମାନ ଦଉଛି ସମ୍ମାନ ଦଉଛି ସମ୍ମାନ ଦଉଛି ତୁ ତା କରିବ ତ ଆପଣ ବୁଝୁନାହାନ୍ତି ପରିସ୍ଥିତି ନିଜେ ଅନୁଭବ କରନ୍ତୁ ଇଏ ଯୋଉଦିନ ଛାତ ପଇଲା ତା ବାସି ଦିନ ଗେଡ଼ିକି ନ ହେବାର କାରଣ ହଉଛି ମାସ ସାରା ବର୍ଷା ମାଙ୍କର ବାସିନ୍ଦା ହେଇଥିବେ କଟକ ଡିଷ୍ଟ୍ରିକ୍ଟର ଲୋକ ହେଇଥିବେ ନାଇଁ ସାର୍ ଶୁଣନ୍ତୁ ସାର୍ ଶୁଣନ୍ତୁ ମୁଁ ସେମିତି ଆପଣ ମୁଁ କାଇଁ କହିଲି ଗୋଟେ 500,000 ସମଥିଂ ଟଙ୍କାର ବିଲ୍ ହେଇଛି ସାନିଟାଇଜର୍ ଆଣ୍ଡ ୱାଟର ସପ୍ଲାଏ ଗୋଟେ ଟଙ୍କାଟାର କାମ ହେଲା ଆପଣ ଆପଣ ଦେଖୁନ କେତେ ଦିନ ହେଇଛି ଶୁଣ ଆର୍ଟିଆଇ ଆକ୍ଟରେ ମାଗିଦବ ଆମେ ମାଗିନବୁ ପ୍ରମାଣ କେମିତି ହେଲା ଆମେ କହୁଛୁ କେମିତି କହୁଛି କଲେକ୍ଟରକୁ ଆମ ପାଖରେ ପ୍ରୁଫ ଅଛି ଯେଇବା ମନା କରିଗଲେ ଆମେ କୋଉଠୁ ମାଗିକି ଆଣିଛୁ କ'ଣ ତମେ ଜାଣିଛ ଯୋଉଠୁ ଆଣ ଆମ ପାଖରେ ଆଣିଛ କାଗଜ ଅଛି କାଗଜ ଆମକୁ ଦେଖେଇଲେ କିଛି ହବ ଆଜ୍ଞା ଶୁଣ ଆରମ୍ଭରୁ ଆମେ କରିନଥିଲୁ
ଆରମ୍ଭରୁ ଯେଉଁ ଏଜେନ୍ସି ତରଫ ହେଲେ ସେ ଛାଡ଼ିଦେଇ ପଳେଇଲେ, ଟପ୍ ଲେବୁଲ୍ଟା ଆମକୁ ଦେଲେ, ଯେଉଁ ଟାଇମ୍ରେ ଦେଲେ ଯେ ଇମିଡ଼ିଏଟ୍ ସେପଟେ ଆଦିଶ କହିଲେ ତମେ ଇମିଡ଼ିଏଟ୍ କାମ କର, କେହି ରାଜି ହେଲେ ଆଦିଶ ଫୋନ୍ କଥାରେ ଆଦିଶ କହିଛନ୍ତି ଏମିତି କରିବାକୁ, ସେଥିରୁ ପାଣି ଗଳୁଛି ଆଦିଶ କେମିତି କାମ କରିବୁ, ସେଥିରୁ ଯଦି ପାଣି ଗଳୁଛି ଦେଖେଇଦେବ ଶୁଣନ୍ତୁ ରୋଡ ଉପରେ ମନା କରି ଗଲେ କାମ ବନ୍ଦ କରିବେ, ମ୍ୟାଡାମ ଟିକେ କୁହନ୍ତୁ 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 ମ୍ୟାଡାମ ଆଜିକୁ ପ୍ରାୟ ଦୁଇ ମାସ ହବ ଛାତ ପଡ଼ିଲାଣି, ଆପଣ ଏବେ କେମିତି ଅର୍ଡ଼ର କରିଛନ୍ତି ବ୍ଲିଡ଼ିଂ କରିବା ପାଇଁ, କ'ଣ ପାଇଁ ଆପଣ ଏବେ କରିଛନ୍ତି, କ'ଣ ଆପଣ ବି ପ୍ରେଜେଣ୍ଟ ନାହାନ୍ତି ବ୍ଲିଡ଼ିଂ ହେଉଛି, ରିଜିନ୍ କ'ଣ, ଆମେ ଅଭିଯୋଗ ମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଛାତରୁ ପାଣି ଗଳୁଛି ବୋଲି, ମ୍ୟାଡ଼ାମ କିଛି ତ ରଖନ୍ତୁ ଆପଣଙ୍କର ବକ୍ତବ୍ୟ କିଛି ରଖନ୍ତୁ, ନା କିଛି ରଖିବେ ନାହିଁ, ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ କିଛି ରଖିବେ ନା ନାହିଁ, ଆପଣଙ୍କ ଆପଣଙ୍କର କିଛି ବକ୍ତବ୍ୟ ରଖିବେ ନା ନାହିଁ, କିଛି କହିବେ ନା ନାହିଁ ଏ କାମ ଉପରେ, ମ୍ୟାଡ଼ାମ କିଛି ତ କୁହନ୍ତୁ, କ'ଣ ଦୁଇ ମାସ ପରେ କାହିଁକି ବ୍ଲିଡ଼ିଂ ହେଉଛି କ'ଣ, ମ୍ୟାଡ଼ାମ ପଚାରୁଛନ୍ତି ଆନ୍ସର୍ ଦେଉନାହାନ୍ତି, ଆପଣ କ'ଣ ମ୍ୟାଡ଼ାମ ପଚାରୁଛନ୍ତି ଆନ୍ସର୍ ଦେଉନାହାନ୍ତି, ମ୍ୟାଡ଼ାମ ଆନ୍ସର୍ ଦିଅନ୍ତୁ, ମ୍ୟାଡ଼ାମ ଆନ୍ସର୍ ଦିଅନ୍ତୁ, ମ୍ୟାଡ଼ାମ ମ୍ୟାଡ଼ାମଙ୍କୁ ଠିଆ କର, ଏଇଠି ଆନ୍ସର୍ ଦେବେ ଯିବେ, ତାପରେ ଠିଆ କର, ନାହିଁ ଠିଆ କର ମ୍ୟାଡ଼ାମଙ୍କୁ, ମ୍ୟାଡ଼ାମ ଠିଆ ହେବେ ଏଇଠି ଆନ୍ସର୍ ଦେଇସାରିଲା ପରେ ଯିବେ, ନାହିଁ ମ୍ୟାଡ଼ାମ ଆପଣ ଆନ୍ସର୍ ଦେବେ ଯିବେ, ତାପରେ ଭାଇ ମ୍ୟାଡ଼ାମ ଆନ୍ସର୍ ଦେବେ ଯିବେ, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମ୍ୟାଡ଼ାମ ଆନ୍ସର୍ ଦେବେ ଯିବେ, ଆନ୍ସର୍ ଦେଇସାରିଲା ପରେ ମ୍ୟାଡ଼ାମ ଯିବେ, ଆନ୍ସର୍ ଚଢ଼ଉଛନ୍ତି କ'ଣ ପାଇଁ, ମୋ ଉପରେ ଚଢ଼ଉଛନ୍ତି କ'ଣ ପାଇଁ, ଆପଣ ଆନ୍ସର୍ ଦେବେ ଯିବେ, ଆପଣଙ୍କ ଉପରେ ଚଢ଼ଉଛନ୍ତି ଗାଡ଼ି କେମିତି ଚଳଉଛନ୍ତି ଆପଣ, ଗାଁ ଲୋକ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, କିଛି ତ ଆପଣଙ୍କର ଇଏ ରଖନ୍ତୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, ସମଥିଙ୍ଗ ବିଲ୍ ହେଇଛି, ୱାଟର ସପ୍ଲାଇ ଆଣ୍ଡ ସାନିଟାଇଜ୍, ସାନିଟାଇଜ୍ ଆଣ୍ଡ ୱାଟର ସପ୍ଲାଇର କୋଡ଼ିଏ ଦଶ ପଇସାର କାମ ହେଇନି, କେମିତି ବିଲ୍ ହେଲା, ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ, ହାତ ପଡ଼ିବାର ଚାରି ମାସ ପରେ ବର୍ତ୍ତମାନ ହେଉଛି କିଡ଼ିଂ, ତାର ଆନ୍ସର୍ ଆପଣ ଦିଅନ୍ତୁ, ପାଣି ପାଣି ଛାତରୁ ଗଳୁଛି, ତାର ଆନ୍ସର୍ ଆପଣ ଦିଅନ୍ତୁ, ଆପଣ ଖାଲି ପର୍ସେଣ୍ଟେଜ୍ ବିମ୍ ବସିବାର ଲୋକ, ବିମ୍ରେ ରଡ୍ ଦେଖାଯାଉଛି, ଆନ୍ସର୍ ଦେଉନାହାନ୍ତି କାହିଁକି, ବିମ୍ରେ ରଡ୍ ଦେଖାଯାଉଛି, ଆନ୍ସର୍ ଦେଉନାହାନ୍ତି, ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ, ଆନ୍ସର୍ ଦିଅନ୍ତୁ, କାମ ହେଉଛି, ନାଇଁ ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣ ଆନ୍ସର୍ ଦେବେ ଯିବେ, ସେଇଟା ତ ଫାର୍ଷ୍ଟରୁ କହିଥାନ୍ତେ ନା, ସେ ଆମକୁ ପୁଣି ଧମକଉଛନ୍ତି, ଆମେ ଧକ୍କା ମାରିକି ଗଳେଇ ପକେଇବୁ, ମତେ ଧମକେଇଛନ୍ତି ସେ, ମତେ ଧମକେଇଛନ୍ତି ସେ, ଗାଡ଼ି ରଖ ଗାଡ଼ି ରଖ, ଆନ୍ସର୍ ଦେବେ ଯିବେ, ନାଇଁ ନାଇଁ ଆପଣ ଆନ୍ସର୍ ଦେବେ ଯିବେ, କାମ ହଉଛି, ଆପଣ ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦେବେ, ଆନ୍ସର୍ ଦେବେ ଯିବେ, କିଛି କହିବେନି, କାମ କରିବାର ଅଛି ନିୟମ ଦେଖନ୍ତୁ, ସାମ୍ବାଦିକ ନୁହଁ ଗାଁର ଲୋକ ଅଟକେଇଛନ୍ତି, ସାମ୍ବାଦିକ ମିଛ କହୁଛନ୍ତି, ଗାଁର ଲୋକ ପଚାରୁଛନ୍ତି ଆମକୁ ଆପଣଙ୍କୁ, ଏଠି ଯୋଉ କାମ ହଉଛି ତା ଉପରେ ପଚାରୁଛନ୍ତି, ଆପଣ ଆପଣଙ୍କ ବକ୍ତବ୍ୟ ରଖନ୍ତୁ, ଥାନାରେ ଆମେ ଆପଣଙ୍କୁ ବିରୋଧ କରିନୁ, ଆମେ ଆପଣଙ୍କୁ ସମ୍ମାନ ଦଉଛୁ,
थाना आपण कहिला परे बसी काम करथु ना ना एफआर दियंतु किंतु आमे आपण को किछि विरोध करू ना आमे आपण को विरोध करू ठीक अछि थाना को जानतु किंतु आमे आपण को विरोध करू।